हाय साଙ୍ଗମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏହି ଭିଡ଼ିଓରେ। ଚାଲନ୍ତୁ ଆଜି ବନେଇବା ଚିକେନ୍ ଗ୍ରେଭି ସହିତ ଗରମ ଭାତ। ଚିକେନ୍ ମୁଁ ଅଧ କେଜି ନେଇ ଆସିଥିଲି, ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଟିକେ ତେଲ ପକାଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ମସଲା ରେଡ଼ି କରିବା ପାଇଁ ପିଆଜ କାଟିକି ରଖିଦେଇଥିଲି, ଅଦା ରସୁଣ ପେଷ୍ଟ ବନେଇ ନେଇଥିଲି, ଆଉ ଶୁଖିଲା ଲଙ୍କା, ଯେଉଁଟାକି ମୋ ପାଖରେ କଞ୍ଚା ଲଙ୍କା ଥିଲା ସେଇଟା ପାଚି ଯାଇଥିଲା। ଶୁଖିଲା ଲଙ୍କା ଗୋଟେ ନେଇଥିଲି, ଆଉ ଟମାଟୋ ଦୁଇଟା ନେଇଥିଲି। ଏବେ ସୋରିଷ ତେଲ ପକାଇ କଡ଼ା ଗରମ କରିକି ସୋରିଷ ତେଲ ପକାଇକି ପିଆଜକୁ ଟିକେ ଫ୍ରାଏ କରିଦେଲି। ସେ ଟିକେ ମଉଳି ଗଲା ପରେ ଅଦା ରସୁଣ ପେଷ୍ଟ ପକାଇଥିଲି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଦେନ୍ ପିଆଜ ସାଙ୍ଗରେ ଭଲିକି ମିକ୍ସିଂ ହେଇସାରିଲା ପରେ ଆପଣ ଦେଖିବେ ସେଥିରେ ଟିକେ ତେଲ ଛାଡ଼ିଲା ଭଳିଆ ଆପଣଙ୍କୁ ଦେଖାଯିବ। ସେହି ସମୟରେ କି ଆପଣ ଟମାଟୋ ପକାଇବେ। ଟମାଟୋ ବି ଆପଣ ଚିକେନ୍ ଅଦା ରସୁଣ ପେଷ୍ଟ ଭଲସେ ହେଇସାରିଲା ପରେ ବି ଚିକେନ୍ ପକାଇକି ଆପଣ ଟମାଟୋ ବି ପଛରେ ପକାଇ ପାରିବେ, ନହେଲେ ମସଲା ସହିତ ଆପଣ ଟମାଟୋ ପକାଇ ପାରିବେ। ମୁଁ ସବୁବେଳେ ଯେତେବେଳେ ଚିକେନ୍ ରୋଷେଇ କରେ ମୁଁ ମସଲା ସାଙ୍ଗରେ କି ଟମାଟୋ କାଟିକି ରଖିଥାଏ ଆଉ ଟମାଟୋ ପକାଇଥାଏ। ଟମାଟୋକୁ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଟମାଟୋକୁ ଆପଣ ମସଲା ସାଙ୍ଗରେ ଭଲସେ ଆପଣ ମିକ୍ସିଂ କରିନେବେ। ମୁଁ ଖଟର କରିକି ମସଲା ସହିତ କି ପିଆଜ ରସୁଣ ଅଦା ରସୁଣ ପେଷ୍ଟ ସାଙ୍ଗରେ କି ମିକ୍ସିଂ ଭଲସେ କରିନେଇଥିଲି। 90% ହେଇସାରିଲା ପରେ ଟମାଟୋ ମିକ୍ସିଂ ହେଇସାରିଲା ପରେ କି ସେତେବେଳେ ଆପଣ ଲୁଣ ପକାଇବେ, ହଳଦୀ ପକାଇବେ। ଆଉ ମୁଁ ଏଠି ଟିକେ ଲୁଣ ଟିକେ ଅଧିକା ପକାଇଛି, କାହିଁକିନା ମ୍ୟାରିନେଟ୍ ସମୟରେ କି ମୁଁ ଲୁଣ କମ୍ ନେଇଥିଲି। ସେଠି ଯେତେବେଳେ ଯଦି ଲୁଣ କମ୍ ନେଉଛନ୍ତି ତାହେଲେ ଏଠି ଲୁଣ ଟିକେ ଅଧିକା ପକାଇବେ। ଯଦି ଏଠି ଲୁଣ କମ୍ ପକାଉଛନ୍ତି ସେଠି ତାହେଲେ ମ୍ୟାରିନେଟ୍ ସମୟରେ ଆପଣ ଅଧିକା ଯଦି ନେଇଥିବେ ତାହେଲେ ଏଠି କମ୍ ଦେବେ। ସେଇ ହିସାବରେ କି ମୁଁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇକି ମିକ୍ସିଂ କରିନେଲି ଭଲ ଭାବରେ। ଆଉ ଭଲସେ ମିଶି ସାରିଲା ପରେ ଦେନ୍ ଟିକେ ଘାଣ୍ଟି ଘାଣ୍ଟି ସାରିଲା ପରେ ଟିକେ ସିମ୍ କରିଦେଉଥାଏ, କାହିଁକିନା ସେପଟେ ବି ମସଲା ଯେଉଁ ରସ ସେଟା ଟିକେ କମି ଯାଉଥାଏ। ତ ସେତେବେଳେ ଆପଣ ଟିକେ ସିମ୍ କରିଦେବେ ଆଉ ମସଲାକୁ ତା ସହିତ ମିକ୍ସିଂ କଲା ଭଳିଆ ଘାଣ୍ଟି ଚାଲିଥିବେ। ଏମିତି ମସଲା ସାଙ୍ଗରେ କି ଭଲସେ ଆପଣ ଘାଣ୍ଟି ଚାଲିଥିବେ। ସେ ମସଲା ଟିକେ ରେଡ଼ି ହେଇସାରିଥିବା ସମୟରେ କି ମୁଁ ଚିକେନ୍ ମସଲା ପକାଇ ଦେଇଥିଲି। ଚିକେନ୍ ମସଲା ପକାଇ ମସଲା ସହିତ ଟିକେ ଘାଣ୍ଟି ଦେଇଥିଲି। ବସ୍ ଏମିତି ଘାଣ୍ଟିବା ପରେ କିଛି ସମୟ ପରେ ତା ମସଲା ସାଙ୍ଗରେ ମିଶି ସାରିଲା ପରେ ସେ ସମୟରେ ଗୋଟେ ମେଡ଼ିସିନ୍ ପକାଇବେ। ଆପଣ ଦେଖିବେ ମେଡ଼ିସିନ୍ଟା ନାଁ କ'ଣ କହିବେ ଆପଣମାନେ ଦେଖିକି, କାହିଁକିନା ମେଡ଼ିସିନ୍ ନୁହେଁ, ସେଟା ଡବାରେ ମା ବନେଇକି ଦେଇଥିଲେ ଯେ କି ମେଡ଼ିସିନ୍ଟା। ମେଡ଼ିସିନ୍ କିଛି ନୁହେଁ, ଗୋଲମରିଚ ଗୁଣ୍ଡ। ଏମିତି ଘାଣ୍ଟିଲି। ସେ ରେଡ଼ି ହେଇସାରିଲା ପରେ ମସଲା ଟିକେ ହେଇସାରିଲା, ଗୋଲମରିଚ ଟିକେ ଗୁଣ୍ଡ ପକାଇଦେଲି, କାହିଁକିନା ସେପଟେ ଲଙ୍କା ଗୁଣ୍ଡ, ଏପଟେ ଶୁଖିଲା ଲଙ୍କା, ଗୋଲମରିଚ ଗୁଣ୍ଡ ପକାଇଲେ ଟିକେ ରାଗ ହେଇଯିବ। ଗ୍ରେଭି ଝୋଳ ହେଇଥିଲେ ଅଲଗା କଥା, ରାଗ ହେଇଯିବ। ବାସ୍ ମସଲା 90% ହେଇସାରିଲା ପରେ ରେଡ଼ି, ଆପଣ ଚିକେନ୍ ପକାଇ ମସଲାକୁ 100% କରିବା ପାଇଁ ଦେବେ, କାହିଁକିନା ପୋଡ଼ା ଲାଗିବ। 90% ହେଇସାରିଲା ପରେ ସେ ଚିକେନ୍ ସାଙ୍ଗରେ ଯେତେବେଳେ କଷି ହେଇଯିବ, ମସଲା ତା ସାଙ୍ଗରେ ମିଶିବ, ସେ ସେତେବେଳେ ମସଲା ଚିକେନ୍ ସହିତ ପୁରା କମ୍ପ୍ଲିଟଲି ହେଇଯିବ। ଚିକେନ୍ ସାଙ୍ଗରେ କି ଚିକେନ୍ ଲାଗି ସାଇଜ୍ ବଡ଼ ଥିଲା, ମୁଁ ମିଡ଼ିୟମ୍ ପିସ୍ କଟିଂ କରିକି ନେଇକି ଆସିଥିଲି ଦୋକାନରୁ। ମସଲା ସାଙ୍ଗରେ ଟିକେ ମିକ୍ସିଂ କରିଦେଲି। ମିକ୍ସିଂ କରିସାରିଲା ପରେ କି ବାସ୍ ମସଲା ସାଙ୍ଗରେ ସେମିତି ଗୋଟେ ଥାଳି ଉଗାଡ଼ି ଦେଇଥିଲି। ଏଇଠି କିଛି ସମୟ ଆପଣ ବ୍ରେକ୍ ନେବେ। ବ୍ରେକ୍ ନେଇ ସାରିଲା ପରେ ଆପଣ ପୁଣି ଥାଳି କାଢ଼ିବେ। ମୁଁ ଥାଳି କାଢ଼ୁ ରଖୁ ହେଇ ଗଡ଼ିବ ଇଲା ଡୁଟ୍ ଧା ବାସ୍, କାହିଁକିନା ଗୋଟେ ହାତରେ ମୋବାଇଲ୍ ଆଉ ଗୋଟେ ହାତରେ କି ଖୁସୁଣି ଥାଏ। ଆମର ସୋର ବାଲେଶ୍ୱର ସାଇଡ଼୍ରେ କି ଆମେ ଖୁସୁଣି କହିଥାଉ, ଆଉ ଭୁବନେଶ୍ୱର କଟକ ସାଇଡ଼୍ରେ କି ତାକୁ ଖଡ଼ିକା କହିଥାନ୍ତି। ତାକୁ ଟିକେ ଡୁଗୁର କରିଦେଲି। ଚିକେନ୍ ଗୁଡ଼ାକ ଏତେ ବଡ଼ ଯେ କୁଆଡ଼େ ଯାଉଛ ଏବେ ସବୁ, ଖଡ଼ିକାରେ ଧରିକି କରିଦେଲି। ଖଡ଼ିକା ହଉ ବା ଖୁସୁଣି ହଉ ସେଇଥିରେ କି କରିଦେଲି। ବାସ୍ ଡୁଗୁର କରିସାରିଲା ପରେ, କାହିଁକିନା ନିଜକୁ ପ୍ରୋବ୍ଲେମ୍ ହେଉଥିଲା, ଗୋଟେ ହାତରେ ମୋବାଇଲ୍ ଧରିକି ସୁଟ୍ କରିବା ଆଉ ଗୋଟେ ହାତରେ କି ଖୁସୁଣି ଧରିକି ଚିକେନ୍ ରାନ୍ଧନ୍ତୁ ବା ଆଉ କିଛି ବି ରାନ୍ଧନ୍ତୁ, ଟିକେ ପ୍ରୋବ୍ଲେମ୍ ହୁଏ। କାହିଁକିନା ଗୋଟେ ଜିନିଷକୁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କୁକ୍ କଲେ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ। ଏମିତି
कंफर्टेबल मत फील हो नथला फिर भी मु वीडियो शूट कर चलतले आ कुकिंग कर चलतले एठी टिके मसला टिके जस्ट लागि आतला मु सेति पे पानी टिके देली कहीं ना चिकन जतने मु धोईली धोईकी जो मैरिनेट कर रखी तापर पूरा चिकन को भल भाव में चुड़ी मुझे मसला मैरिनेट कर रखी कहीं से पानी नाला तापर धीरे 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 मसला सांगे कि सी मिक्सिंग हो ऑटोमेटिक तापर मुझे किसी समय उगाड़ी देती थाली द्वारा देन थाली को काढ़ी देखली चिकन टिके सीझी आसूला बस जहाँ भी पानी रही चिकन भितर जहाँ भी मसला बाम्फर कि पानी थाली उगाड़े कौन ना थाली दिहरे कि सी ऑटोमेटिकली शीघ्र सीझीज बाम्फरे चिकन भी सीझी सीझी आसूला मोर भी गैस सरीवा को थिला मनरे भी डर थिला काले गैस सरी जो सेते आगे चिकन रोसई कर तापर भात रांधि थाली को गाड़ी के रखिले थाली आराम से रही गला अरे बोलिए सेकंड टाइम बोलो भाई सेकंड टाइम जदी बोल हुए थर्ड टाइम केबे भी जदी भी थर्ड टाइम बोल हुए फोर्थ टाइम केबे भी तो मसला सांगे कि टिके मसला लगी जाइतिला सेते बेले मु टिके जस्ट पानी देइतिले पानी देकी चिकन को जस्ट टिके हल्का पानी देते मसला सांगे कि मु कषि जाचले देखिले तेल पानी मरी सारी और तेल छाड़ी सारी मसला सांगे चिकन सहित से समय आप कौन करेंगे ना पानी देकी आप थाली उगाड़ देवे गरम मसला था गरम मसला गुंडा भी मुझे पकईदेली ये समय सब घर आसीदेला घरे समस्ते मत कर बस गरम मसला देके पकईकी मु पानी ढाल देली पानी ढाल देकी खच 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 कर देगी थाली उगाड़ देवी आ टांगे नोतला कड़ाटा को धरिकी खोसणी टे टांगेबा केमी सहज गोटे हाथ मोबाइल धरिकी एपटे वीडियो सेट करके टांगेबा टे कष्ट हो जाता तो सेमती सेमती खड़िका ऊपर तल बाजुला बस थाली को आनिकी किसी समय उगाड़ी रखी देती सिम कर देती किसी समय पर खोलिक देखिले तो चिकन ऑलरेडी 85% हो सारी भी मसला ठीक भाव चिकन सहित मिसी ना 80% हो सारी और चिकन भी और टिके सीझ आपन केबे बनै चिकन पूरा रेड रेड एमती कुक करू करू चिकन जहाँ भी जुसी बाहरी था सी टे ड्राई आसिक होता और चिकन सांगे मसला एमती हो सारा पर चिकन आप पूरा जुसी देखा तो दिन था बोली मुझे पीसटा हाथ नहीं आसती ना मो हाथ पूरा गरम कौन हो जाता सर्व कर देली हाथ भी कर देती खातु चिकन ग्रेवी सहित गरम